ରାଜ୍ୟରେ ଆଜି ଆଉ 3 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଛି। କୋଭିଡ୍ର ନୂଆ ଭ୍ୟାରିଆଣ୍ଟ JN.1ର ସଂକ୍ରମଣ ବଢ଼ିବା ପରେ ରାଜ୍ୟରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଜଣେ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସ୍କ ପିନ୍ଧିବାକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତଙ୍କୁ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବଢ଼ିଛି କୋଭିଡ୍ ଟେଷ୍ଟିଂ। ଗତକାଲି 690 ନମୁନା ପରୀକ୍ଷାରୁ 378 ଆର୍ଟିପିସିଆର୍ ହୋଇଥିଲା। ସେଥିରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ଟିଭ୍ ସଂଖ୍ୟା 8କୁ ବୃଦ୍ଧି ପାଇଛି। ସମସ୍ତେ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ତେଣୁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଜାତୀୟ ସ୍ତରରେ ତଥ୍ୟ ଅନୁସାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି 92% ହୋମ୍ ଆଇସୋଲେସନ୍ରେ ଅଛନ୍ତି। କୋଭିଡ୍ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନିର୍ଦ୍ଦେଶ ଥିଲା ଜିଲ୍ଲାମାନଙ୍କୁ କୋଭିଡ୍ ଟେଷ୍ଟିଂ ବଢ଼ାଇବା ପାଇଁ, ବଢ଼ିଛି। ଗତକାଲି ପ୍ରାୟ 690 ଟେଷ୍ଟ ହୋଇଛି, ସେଥିରୁ 378 ପାଖାପାଖି ହେଉଛି ଆର୍ଟିପିସିଆର୍। କାଲି 3 ଜଣ ପଜିଟିଭ୍ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 8 ଜଣ ଆକ୍ଟିଭ୍ ପେସେଣ୍ଟ ଅଛନ୍ତି, ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି, ହସ୍ପିଟାଲେସନ୍ରେ କେହି ନାହାନ୍ତି। ତେଣୁ ଏତେ ଆତଙ୍କିତ ହେବା ଭଳିଆ ଅବସ୍ଥା କିଛି ନାହିଁ। ମେଜରିଟି ଅଫ୍ ଡେଥ୍ ଏଇ ଗ୍ରୁପ୍ରେ ହେଇଛି। ମେଜରିଟି ଅଫ୍ ଯେଉଁ ଆଡ଼ମିସନ୍ ହେଇ ଅଛନ୍ତି, ଦେ ଆର୍ ଆଡ଼ମିଟେଡ୍ ଫର୍ ଦ କୋମର୍ବିଡ୍ କଣ୍ଡିସନ୍। ହସ୍ପିଟାଲାଇଜେସନ୍ ଫର୍ କୋଭିଡ୍ ଏପର୍ଯ୍ୟନ୍ତ ବଢ଼ି ନାହିଁ। ତା ମାନେ ଯଦିଓ ସଂକ୍ରମଣ ଟିକେ ବଢ଼ିଲା ଭଳିଆ ଜଣାପଡ଼ୁଥିଲା, କିନ୍ତୁ ଭୟାବହତା ନାହିଁ। ଲୋକଙ୍କର ସିଭିଅରିଟି ଅଫ୍ ଡିଜିଜେସ୍ କମ୍ ରହୁଛି, କିନ୍ତୁ ଇଏ ସବୁ ଆମକୁ ପୁଣି ତର୍ଜମା ଭିତରେ ରଖିବାକୁ ପଡ଼ିବ।